ଭାରତୀୟ ନୌସେନା ଏହାର ବରିଷ୍ଠ ଅଧିକାରୀଙ୍କ ପାଇଁ ଆଣିଛି ନୂତନ ଇପାଓଲେଟସ୍, ଯାହା ୟୁନିଫର୍ମରେ ପିନ୍ଧାଯିବ। ଇପାଓଲେଟସ୍ ହେଉଛି ଏକ ପ୍ରକାର ସାଜସଜ୍ଜା ସଙ୍କେତ, ଯାହାକି ନୌସେନା ଅଧିକାରୀମାନେ ପିନ୍ଧିଥିବା ୟୁନିଫର୍ମ କାନ୍ଥରେ ପିନ୍ଧନ୍ତି। ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରା ଠାରୁ ପ୍ରେରଣା ନେଇ ନୌସେନା ଏକ ନୂତନ ଡିଜାଇନ୍ ଆରମ୍ଭ କରିଛି, ଯାହାକୁ ବର୍ତ୍ତମାନ ଅଧିକାରୀମାନେ ପିନ୍ଧିବାକୁ ପଡ଼ିବ। ରାଜକୀୟ ମୁଦ୍ରା ଉପରେ ସଂସ୍କୃତିରେ ସାହସୁନୋ ଶିବସାୟା ମୁଦ୍ରା ଉର୍ଦ୍ରାୟ ରାଜ୍ୟତେ ଲେଖା ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 4 ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ନୌସେନା ଦିବସରେ ଇପାଓଲେଟସ୍ର ନୂତନ ଡିଜାଇନ୍ ପ୍ରବର୍ତ୍ତନ କରିବାକୁ ଘୋଷଣା କରିଥିଲେ। ଆଡମିରାଲ, ଭାଇସ୍ ଆଡମିରାଲ ଏବଂ ରିୟର ଆଡମିରାଲ ପଦବୀ ପାଇଁ ନୂତନ ଡିଜାଇନ୍ ହୋଇଥିବା ଇପାଓଲେଟସ୍ ଜାରି କରାଯାଇଛି। ତେବେ ନୌସେନାରେ ଏହି 3 ସର୍ବୋଚ୍ଚ ପଦବୀ ଆଗାମୀ ଦିନରେ ଦାସତ୍ୱ ମାନସିକତାର ଲକ୍ଷଣ ପରିତ୍ୟାଗ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହି ଦିଗରେ ନିଆଯାଇଥିବା ଏହା ଏକ ପଦକ୍ଷେପ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।